ତମେ ସକାଳେ 5:15 ଫିଜିକାଲ ଯାଉଛ, ଫିଜିକାଲ କ୍ଲାସ ଯାଉଛ, 8 ବେଳେ ଆସୁଛ, ଫିଜିକାଲ କ୍ଲାସ ସରିକି ଆସିଲ, ତମ ଶରୀର ବି କେମିକାଲ ଫିଜିକାଲ ଫିଜିକାଲ ହେଲା, ସବୁ ଥରକେ ହେଲା, ଅଧଘଣ୍ଟା ଘଣ୍ଟେ ରେଷ୍ଟ କଲ, 9:10 ପାଖରୁ ଗୋଟେ ରୁଟିନ ବନାଅ, ରୁଟିନ ବନାଅ, ମର୍ଣ୍ଣିଂରେ 9:00 କି 9:30 କି 10:00 ପୁରା 12:30 ଯାଏ ବସିଯାଅ, ପୁରା ଲଙ୍ଗ ଲଙ୍ଗ ଟପିକ ଧରି ଚାଲ, ଯେକୌଣସି ସବଜେକ୍ଟ ପଢି ଚାଲ, 12:30 ହେଲା ଲଞ୍ଚ କଲ, ଲଞ୍ଚ କଲା ପରେ ଅଧଘଣ୍ଟା ରେଷ୍ଟ କର, ତାପରେ ପଢ଼, ତାପରେ କ୍ଲାସ ଅଛି 3:30 ରୁ 5:30 କ୍ଲାସ ଅଛି, କ୍ଲାସ କର, କ୍ଲାସ ସରିଲା 5:30 ରୁ 6:30 କି 6:45 ଯାଏ ଟିକେ ଫ୍ରେସ୍ ବୁଲାବୁଲି କର, 7 ବସନ୍ତୁ ରାତି 9 ବୁଝିପାରୁଛ ଆମେ କଣ କହୁଛି, 2-2 ଘଣ୍ଟାର ସେସନ ମୁଁ ନେଉଛି, ଏଠୁ 2 କ୍ଲାସ 2 ଇଏ 2 କେତେ ହେଇଗଲା, ଟୋଟାଲ କ୍ଲାସ ମିଶିକି 6 ଘଣ୍ଟା ହେଇଗଲା, 9 ବେଳେ ତୁମେ ପଢ଼ିଲ, ଡିନର କର, ଡିନର କଲ, ଅଧଘଣ୍ଟା ଡିନର, 9:30 ହେଲା, 10-15 ମିନିଟ ଟିକେ ବସିଯାଅ, 10:11 ଗୋଟେ ଘଣ୍ଟା ପାଠ ପଢ, 10:11 ପାଠ ପଢ, ତାପରେ ଶୋଇଯାଅ, 11:30 ଭିତରେ ଶୋଇଯାଅ, ଉଠ ରାତି 4:30 ଉଠ, ଏତ ପୁଣି ଫ୍ରେସ୍ ହୁଅ, ପୁଣି ଚାଲ ତମ ଫିଜିକାଲ ଗ୍ରାମ ଚାଲ, ପୁରା 5:00 କି 5:15 କି 5:30 ସେଇ ଅନୁସାରେ ଗୋଟେ ମାନେ ଗୋଟେ ପ୍ଲାନ କରିକି ବନ, ନୁହେଁ ଯେ ମୁଁ ରାତି 2 ପର୍ଯ୍ୟନ୍ତ ବସିକି ପାଠ ପଢିବି, କଣ ପଢୁଛି ମୁଁ ରାତି 2 ପର୍ଯ୍ୟନ୍ତ ବସିକି, ମୁଁ କୋଉ ଚାପ୍ଟର ପଢୁଛି, କୋଉ ସବଜେକ୍ଟ ପଢୁଛି, ମୁଁ ସାର୍ ମୋତେ ସାର୍ ପଢେଇଲେଣି ବର୍ତ୍ତମାନ ମେଡିକାଲ ହିଷ୍ଟ୍ରି, ଆନସେଣ୍ଟ ହିଷ୍ଟ୍ରି, ମଡର୍ଣ୍ଣ ହିଷ୍ଟ୍ରି, ଜିଓଗ୍ରାଫି ପଢେଇଲେଣି, ଇଣ୍ଡିଆନ ଜିଓଗ୍ରାଫି, ୱାର୍ଲଡ କଣ୍ଟିନେଣ୍ଟ ଯାହା ବି ପଢେଇଲେଣି, କି କରେଣ୍ଟ ଆଫେୟାର ମୁଁ 6 କରେଣ୍ଟ ଆଫେୟାର ମୁଁ ପଢି ସାରିଛି କି ନାହିଁ, ଦେଖିବା ମୁଁ ନିଜକୁ ନିଜେ ଗୋଟେ ରିଭାଇଜ କରେ, କିଛି କୁଆଡ଼େ ଯିବା ଦରକାର ନାହିଁ, ପ୍ରଥମ ଦିନରୁ ହିଁ ମୁଁ ଏଇ କଥା କହିଲି, ତମ ପାଖରେ ମୋବାଇଲ ଅଛି ସବୁ କିଛି ଅଛି, ମକ୍ ଟେଷ୍ଟ ଦିଅ, ଯେ ଜାନୁଆରୀ ମାସର ଫେବୃଆରୀ ମାସର କିଛି ନାହିଁ, 3 କରେଣ୍ଟ ଆଫେୟାର ଦିଅ, ଯଦି ଆଜି ସାର୍ ସତ୍ୟ ସାର୍ ପଢେଇକି ଗଲେ ଟେନ୍ସ ଟେନ୍ସ ଆଜି ଯେତେଟା କ୍ୱେଶ୍ଚନ ସାର୍ କରେଇଛନ୍ତି, ଯେତେଟା ବୁଝେଇଛନ୍ତି, ତମେ ତାର ଆଉ 15 କର, ହଉ ମାସ ପଢେଇ ଗଲି, ଆସିଲି ତାପର ଦିନ ପଚାରିଲି, ତମ ଯୋଉ ଦିନ ପଢେଇ ଗଲି ତମେ ସେଇ ଦିନ ରାତିରେ ଗୋଟେ ଘଣ୍ଟା ଟାଇମ୍ ଦିଅ, 3-4 କରେଣ୍ଟ ଏପଟା ପଡ଼ିବ, ଆଉ ବାହାରକୁ ଯିବନି, ଜିକେ ପଢେଇ ଗଲି ସେ ଗୋଟେ ଘଣ୍ଟା ଜିକେ ପଢିଦିଅ, ଯେତେବେଳେ ଟାଇମ୍ ପାଇଲ ଯୋଉ 2 ଘଣ୍ଟା ରହିଲା, ଦୟା ସାର୍ ମ୍ୟାଥମେଟିକ୍ସ କରୁଛନ୍ତି, ମ୍ୟାଥମେଟିକ୍ସ ପାଇଁ କଷିଦିଅ, ମୋ ମତରେ ବେଷ୍ଟ ମାନେ ହବ ରାତି 10:11 ରଖିଦିଅ, ମ୍ୟାଥମେଟିକ୍ସ ମ୍ୟାଥମେଟିକ୍ସ ବସି କଷ ନୁହେଁ ଯେ ଆମେ ରାତି ପୁରା ବସିଯିବା ରାତି 2 ପର୍ଯ୍ୟନ୍ତ ରାତି ଘୁରେଇକି କିଛି ମନେ ରଖୁନି, ସେ ନା ପ୍ଲାନ୍ଟା ଗୋଟେ ଏମିତି ହବା ଦରକାର ଯୋଉଟା ସକ୍ସେସ ମିଳିବ, ଗୋଟେ ଷ୍ଟ୍ରାଟେଜିଟା ଏମିତି ବନେଇବା ଦରକାର, ଆଉ ପକ୍କା ମୋର ହେଇଯିବ ସିଲେକ୍ସନ, ଲେଖିକି ଦଉଛି ଆଜି ତୁମକୁ ଏଇ ଷ୍ଟ୍ରାଟେଜିରେ ପାଠପଢ଼ା ଷ୍ଟାର୍ଟ କର ଆସନ୍ତାକାଲି, ହାତରେ ସମୟ ନାହିଁ, 2 ତୁମକୁ କହିଲି 2 ଧରିକି ଚାଲ, ବର୍ତ୍ତମାନ ସମୟ ମାନେ 60 ତୁମ ହାତରେ ବର୍ତ୍ତମାନ ସମୟ ଅଛି, ଏଇ 60 ଯେମିତି ଚକ୍ତେ ଇଣ୍ଡିଆର ଦେଖିଛ ସାରଙ୍ଗାମ ଯୋଉ ହକି କ'ଣ ଇଏ କେତେ ମିନିଟ୍, 2 ନା 17 ଯୋଉ ଲାଇଫ୍ଟା ବହୁତ ଇମ୍ପୋର୍ଟାନ୍ସ ସେ ଗୁରୁତ୍ୱ ଦେବା ପାଇଁ, ଠିକ୍ ସେଇଭଳିଆ ଏଇ 60 ତମ ପାଇଁ ହେଉଛି ଇମ୍ପୋର୍ଟାଣ୍ଟ, ଯୋଉମାନେ ଚାହୁଁଛ ଯେ ଓଡ଼ିଶା ଆଗ୍ନିକ ସେବା ସେବାରେ ଯୋଗ ଦେବା ପାଇଁ ସକ୍ସେସ ପାଇବା ପାଇଁ ଚାହୁଁଛ, କାରଣ କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ ସବୁଦିନ ପାଇଁ ଅଛି ତମ ସହିତ, ନୁହେଁ ଯେ ଆଜି ଅଛି କାଲି କି ନାହିଁ, ସଫଳତାଟା ପାଇଯାଇଥିଲେ କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ କିଛି ତମ ପାଖକୁ ପାଇବ କି, ସେ ତମକୁ କିଛି ପାଇବା ଆଶାରେ ସେ ତମକୁ ଇଏ କରୁଛି କି ନା, ସେ ତମକୁ ଗୋଟେ ଭଲ ମଣିଷ କରି ଗଢ଼ି ତୋଳିବା ପାଇଁ ଏଇଟା ତମକୁ ଚେଷ୍ଟା ତାର, ତ ସେଇଟାକୁ ଆଖି ଆଗକୁ ରଖିକି ଆଜିଠାରୁ ଗୋଟେ ଡିଟରମାଇଣ୍ଡ ହେଇଯାଉ ଯେ ନାଇଁ ମୁଁ କରିବି ପାରିବି, ମୁଁ ପଢ଼ିବି, ମୁଁ ସକ୍ସେସ ପାଇବି, ନିଶ୍ଚିତ ପାଇବି, ହବନି ହବନି ବାବୁ ହବନି, ଦେଖିବା ସେଇ ଜିଦ୍ ଦେଇ ଦେଖିବା ପଢ଼ନ୍ତୁ ସାର୍ ଆଜି ମୋତେ କହିକି ଯାଇଛନ୍ତି 1 ସେପ୍ଟେମ୍ବର 1 October-November ଏକ୍ଜାମ୍ ସରିଲା ପରେ ତମେ ଆସି ମୋତେ କ'ଣ କହିବ, ତମକୁ କହିଲି ସମସ୍ତଙ୍କୁ କହୁଛି, ତୁମେ ଯେ ହିମାଂଶୁ କି ଶୁଭ୍ରାଂଶୁ ପ୍ରଦୀପ ପ୍ରଦୀପ କରମ କହିଯାଇଛନ୍ତି ସାର୍ ଆମକୁ କହିଲେନି, ସମସ୍ତଙ୍କୁ କହୁଛି ଦୀପକ ନା ବିକାଶ ବୁଝିପାରୁଛ ତ ସତ୍ୟବାନ ପୁରା ଏଇଟା ତମ ପାଇଁ ସବୁ ଡୋର ଟା ବିକାଶ କର ବିକାଶ ଆସିନି ରମେଶ ପ୍ରଦୀପ ପୁରା ଜି ଜାମ୍ ଲଗେଇ ଦିଅ ହେଲା ସେଇ ଅନୁସାରେ ପାଠପଢ଼ାଟାକୁ ମାନେ ଇଏ କର ଆଉ ମୁଁ ତୁମକୁ ଏତିକି କହୁଛି ତମ ପାଇଁ ଭଲ ଭଲ କଣ୍ଟେଣ୍ଟ ଆଣିବୁ ଆଉ ନିଶ୍ଚିତ ଭାବେ ତୁମକୁ ଯେଉଁଟା ଓଡ଼ିଶା ଏକ୍ଜାମ୍ରେ ଆସୁଛି ସେଇଭଳିଆ ତୁମକୁ କଣ୍ଟାକ୍ଟ ହେଇ ଦିଆହେଉଛି ମୋତେ ତୁମକୁ ମୁଁ ତୁମକୁ ସତ୍ୟମାନଙ୍କର ଏକ୍ଜାମ୍ପଲ୍ ଦେଇଥିଲି ନା ରିସେଣ୍ଟ ଆକାଉଣ୍ଟାଣ୍ଟ ଏକ୍ଜାମ୍ ଯେଉଁ ହେଇଥିଲା ତୁମକୁ ଆଗେ ସେ କ୍ୱେଶ୍ଚନ୍ ବି କରିଥିଲି କୁହ ମୋତେ ତା ବାହାରୁ କେତେଟା ମାର୍କ ପଡ଼ିଛି ପ୍ରଶ୍ନ
जहाँ पढ़े क्लास दु तीन टाइम क्वेश्चन अंडा आसी पारे सेटा एग्जामिनर कोन पढ़े सही आगु नहीं पढ़ी आगु कौन कह पारे तो यस सर निश्चित यस सर श्योर यस सर चलो ठीक है।